ଆମ ରାଜ୍ୟରେ ସରିଛି ନିର୍ବାଚନ, ଏବେ ଭୋଟ ଗଣତି ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଆସନ୍ତା 23 ତାରିଖରେ ଆସିବ ରେଜଲ୍ଟ, କିନ୍ତୁ ଚଳିତ ନିର୍ବାଚନରେ ଭିଭିପିଏଟିର ବ୍ୟବହାର ହୋଇଥିବାରୁ ଭୋଟ ଫଳାଫଳରେ ବିଳମ୍ବ ହେବାର ସମ୍ଭାବନା ରହିଛି। ପାଖେଇ ଆସୁଛି ନିର୍ଣ୍ଣାୟକ ଦିନ, 23 ତାରିଖରେ ଖୋଲାଯିବ ଇଭିଏମ୍, ଜଣାପଡ଼ିବ କିଏ ପାସ୍ କିଏ ଫେଲ। ରାଜ୍ୟରେ ପ୍ରାୟ 62 ସ୍ଥାନରେ 153 ହଲ୍ରେ ହେବ ଭୋଟ ଗଣତି। ପ୍ରତି ହଲ୍ରେ ରହିବ 7 ବିଧାନସଭା ଓ 7 ଲୋକସଭା ଟେବୁଲ। ପ୍ରତି ଟେବୁଲରେ ରହିବେ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ମାଇକ୍ରୋ ଅବଜର୍ଭର। ପ୍ରଥମ ଥର ପାଇଁ ଗଣତି ପ୍ରକ୍ରିୟାରେ ସାମିଲ ହୋଇଛି ଭିଭିପ୍ୟାଟ୍। ପ୍ରତି ନିର୍ବାଚନ ମଣ୍ଡଳୀରୁ ଲଟେରୀ ମାଧ୍ୟମରେ 5 ଲେଖାଏଁ ଭିଭିପ୍ୟାଟ୍ ଗଣତି କରାଯିବ। ଏନେଇ ହଲ୍ ଭିତରେ ରହିବ ସ୍ୱତନ୍ତ୍ର କୋଠରୀ। ତେବେ ଏକକାଳୀନ ନୁହେଁ, ବରଂ ଗୋଟିଏ ପରେ ଗୋଟିଏ ଭିଭିପ୍ୟାଟ୍ ଗଣତି ହେବ, ତେଣୁ ଗଣତି ପ୍ରକ୍ରିୟା ବିଳମ୍ବରେ ଶେଷ ହେବା ସମ୍ଭାବନା ରହିଛି। କାଉଣ୍ଟିଂ ବି ସାଇମଲ୍ଟେନିୟସ୍ ହେବ, ଗୋଟେ ହଲ୍ରେ 7 ଟେବୁଲ୍ରେ ବିଧାନସଭାର ଭୋଟ୍ ଗଣତି ହେବ, ବାକି 7 ଟେବୁଲ୍ରେ ଲୋକସଭାର ଭୋଟ୍ ଗଣତି ହେବ। ପ୍ରାୟ ଯେତେବେଳେ ଅନ୍ୟ ରାଜ୍ୟରେ 14 ଟେବୁଲ୍ରେ ଗୋଟେ ରାଉଣ୍ଡର ଭୋଟ୍ ଗଣତି କରାଯାଏ, ଆମ ରାଜ୍ୟରେ 7 ଟେବୁଲ୍ ଗଣତି କରାଯିବ। ତେଣୁ ଆମର ଗଣତିଟା ଟିକେ ନିଶ୍ଚିତ ଭାବରେ ଅଧିକ ସମୟ ଲାଗିବ ଓଡ଼ିଶାରେ, ଆଉ ଭିଭିପ୍ୟାଟ୍ କାଉଣ୍ଟର ମଧ୍ୟ ଅଧିକ ସମୟ ଲାଗିବ, କାରଣ ଯେଉଁ ଲଟେରୀ ହେବ ସେ ଲଟେରୀରେ ହିଁ ପ୍ରାୟ ଅତି କମ୍ରେ 45 ମିନିଟ୍ ଘଣ୍ଟେ ବି ଲାଗିପାରେ। ଆଉ ତାପରେ ଭିଭିପ୍ୟାଟ୍ କାଉଣ୍ଟିଂ ଯେଉଁଟା ହେବ, 5 ବୁଥ୍ ସିଲେକ୍ଟ କରିକି ଭିଭିପ୍ୟାଟ୍ ମେସିନ୍ରେ ସ୍ଲିପ୍ ପ୍ରିଣ୍ଟେଡ୍ ପେପର୍ ସ୍ଲିପ୍ସ କାଉଣ୍ଟ କରାଯିବ। ସେପଟେ ଭୋଟ୍ ଗଣତି ପାଇଁ ପ୍ରସ୍ତୁତ ହେଉଛନ୍ତି ନିର୍ବାଚନ କମିଶନ, ପ୍ରଶିକ୍ଷଣ ନେଉଛନ୍ତି ବିଧାନସଭା ଓ ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରାୟ 115 ଜଣ ରିଟର୍ଣ୍ଣିଂ ଅଫିସର। ଭୁବନେଶ୍ୱରରେ ଭୋଟ୍ ଗଣତି ପ୍ରଶିକ୍ଷଣ କର୍ମଶାଳାର ପ୍ରଥମ ଦିନରେ ସାମିଲ ହୋଇଥିଲେ 14 ଜିଲ୍ଲାର ଜିଲ୍ଲାପାଳ ଓ ରିଟର୍ଣ୍ଣିଂ ଅଫିସର। ପ୍ରଥମ ସେସନରେ ଥିଓରି ଏବଂ ଦ୍ୱିତୀୟ ସେସନରେ ହୋଇଛି ପ୍ରାକ୍ଟିକାଲ। ଏନେଇ ପ୍ରସ୍ତୁତ ହୋଇଛି ମଡେଲ କାଉଣ୍ଟିଂ ହଲ୍। ଖରାକୁ ନଜରରେ ରଖି ପ୍ରତି ଗଣତି କେନ୍ଦ୍ରରେ ଏସି ଲଗାଇବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଲିଗାଲ ପ୍ରୋଭିଜନ୍ସ ରହିଛି, ଯେଉଁ ଥିଓରିଟିକାଲ ଇନପୁଟ୍ସ ରହିଛି, ସେ ବିଷୟରେ ତାଙ୍କୁ ଜଣାଯାଉଛି। ଏଣ୍ଡ ଆଫ୍ଟରନୁନ୍ ସେସନରେ ତାଙ୍କର ଯେଉଁ ଭୋଟ୍ କାଉଣ୍ଟିଂ ଅଛି, ତା ପାଇଁ ହ୍ୟାଣ୍ଡ ଅନ୍ କରାଯିବ, ତା ପାଇଁ କଣ୍ଟ୍ରୋଲ ୟୁନିଟ୍ ଭିଭିପ୍ୟାଟ୍ ମେସିନ୍ ଅଣାହେଇଛି। ଆଉ ତାଙ୍କୁ ଆମେ ପ୍ରୋବ୍ଲେମ୍ ସିନାରିଓଜ୍ ଦେବୁ କି କେମିତି କରି ଯଦି କିଛି ଇସ୍ୟୁ ଉଠିଲା ତାହେଲେ କେମିତି କାଉଣ୍ଟ କରିବୁ, ସୋ ଦେଟ୍ ୱି ଅଲ୍ ୱିଲ୍ ନୋ କି କ'ଣ କ'ଣ ଆରେଞ୍ଜମେଣ୍ଟସ୍ କରିବାର ଅଛି, ସୋ ଦେଟ୍ ୱିଦାଉଟ୍ ଏନି ଡିଷ୍ଟର୍ବାନ୍ସ ଆଣ୍ଡ ୱିଦାଉଟ୍ ଏନି ପ୍ରୋବ୍ଲେମ୍ ଆମେ ସବୁ କାଉଣ୍ଟିଂକୁ ଠିକ୍ରେ ଆମେ ପରିଚାଳନା କରିପାରିବୁ, ଆଉ ରେଜଲ୍ଟ ଡିକ୍ଲେୟାର୍ ବି ଠିକ୍ରେ କରିପାରିବା। ମଙ୍ଗଳବାର ଦିନ 16 ଜିଲ୍ଲାର ଜିଲ୍ଲାପାଳ ଏବଂ ରିଟର୍ଣ୍ଣିଂ ଅଫିସର ନେବେ ପ୍ରଶିକ୍ଷଣ। ପରେ ରିଟର୍ଣ୍ଣିଂ ଅଫିସର ନିଜ ନିଜ ଜିଲ୍ଲାର କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ମାଇକ୍ରୋ ଅବଜର୍ଭରଙ୍କୁ ପ୍ରଶିକ୍ଷଣ ଦେବେ। May 20 ସୁଦ୍ଧା ପ୍ରଶିକ୍ଷଣ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।